नमस्कार अर्ग अपडेट को स्वागत करुछि मु अधुरी प्रथमे हेडलाइंस। खाइबा तेलरे भारत को आत्मनिर्भर करबा को प्रधानमंत्री का आह्वान। 11000 कोटी रो निवेश करिबे केंद्र सरकार। प्रथम थर शस्य रप्तानी रे विश्वर श्रेष्ठ 10 रे भारत। चाषी को मिला पीएम किसान रो नवम किस्ती। अन्नदाता अकाउंट को गला 19500 कोटी टंका। लाभ पाइले 9,75,00,000 परिवार। टंका ट्रांसफर पर चाषी कथा हेले प्रधानमंत्री। कटक्रु 1 कोटी अधिक टंकार ब्राउन सुगार जबत। धला जहर कारबार 6 गिरफ। सिल्वर सिटी दे पुरी जगत सिंहपुर चला। सीपी कहले ट्विन सिटी को ड्रग्स मुक्त करने को अपेक्षा। आंदोलन में 4000 छोटे कंप्यूटर शिक्षक आज अहरात्र आमरण अनशन। ओसेपा ऑफिस आगे शिक्षकों धारणा। दावी पूरण नहले सामूहिक आत्माहुति चेतावनी। चारिमास परे हजारे तलक खसला दैनिक संक्रमण। 24 घंटे 886 पॉजिटिव। खोर्धार 253 व कटक्रु 81 आक्रांत। सेपटे पुणी 66 जीवन नेला भाइरस। ढेंकानाल विकास व स्वास्थ्य सेवार खोलिला मुखा। रास्ता नथिबारु आसी पारिलानी आंबुलांस। 2 किलोमीटर दोलारे बुहा हेले गर्भवती। विपद संकुल अवस्था पार हेले रामियाळ। नदी कूल ही करिले प्रसव। जाजपुर मनरेगा घोटाला अनियमितता अभियोग रे 3 अधिकारी निलंबित। विंझारपुर जरी पंचायत रे केलेंकारी खबर प्रसारण पर कार्यानुष्ठान। एवं प्रश्न ये 3 अधिकारी आउ किए अच्छे सामिल। आसो संपूर्ण खबर को। खाइबा तेल रे भारत को आत्मनिर्भर करने को प्रधानमंत्री का आह्वान। आरंभ हो राष्ट्रीय खाद्य तेल मिशन। एथपाई 11000 कोटी निवेश करिबे केंद्र सरकार। केवल धान कि गहम नुहे एवं भारत को तेल उत्पादन में भी अग्रणी करने को योजना करिछंती मोदी। डाली मिशन सफल होगा पर एवं नजर रे खाइबा तेल। सेथिपाई केंद्र सरकार निवेश सह योजना प्रस्तुत करपटे। प्रथम थर शस्य रप्तानी में विश्वर श्रेष्ठ 10 रे पहुंची भारत। चाषी को संबोधन करने समय अनेक नुआ योजना संपर्क में अवगत कराई प्रधानमंत्री। मिशन हनीबी गत वर्ष 700 कोटी टंकार रप्तानी कर भारत। जम्मू काश्मीर प्रसिद्ध केसर वर्तमान देशर नाफेड दुकान में मिल जहां यह अधिक लोकप्रिय कर। भारतीय कृषि को समय अनुसार बदल पड़े आउ देशर चाषी यह परिवर्तन को ग्रहण करे आशा रखिंट मोदी। याद है कि कुछ साल पहले जब देश में दालों की बहुत कमी हो गई थी तो मैंने देश के किसानों से दाल उत्पादन बढ़ाने का आग्रह किया था। मेरे उस आग्रह को देश के किसानों ने स्वीकार किया। परिणाम ये हुआ कि बीते 6 साल में देश में दाल के उत्पादन में लगभग 50% की वृद्धि हुई है। जो काम हमने दलहन में किया या अतीत में गेहूं धान को लेकर किया अब हमें वही संकल्प खाने के तेल के उत्पादन के लिए भी लेना है। ये खाद्य तेल में हमारा देश आत्मनिर्भर हो इसके लिए हमें तेजी से काम करना है। भाइयों और बहनों, खाने के तेल में आत्मनिर्भरता के लिए अब राष्ट्रीय खाद्य तेल मिशन ऑयल पाम का संकल्प लिया गया है। आज देश भारत छोड़ो आंदोलन को याद कर रहा है तो इस ऐतिहासिक दिन ये संकल्प हमें नई ऊर्जा से भर देता है। इस मिशन के माध्यम से खाने के तेल से जुड़े इकोसिस्टम पर 11000 करोड़ रुपए से अधिक का निवेश किया जाएगा।
पीएम किसान योजना रे चासिंग को मिलिला नवम किस्ती अन्नदाता अकाउंट को गला 19,500 कोटी टंका 9,75,00,000 रु अधिक चासी परिवार लाभ पाइछन्ते टंका ट्रांसफर परे हिताधिकारी सह सीधा सड़क कथा होइछन्ते प्रधानमंत्री नरेन्द्र मोदी। एहि अवसर रे प्रधानमंत्री सह कृषि मंत्री नरेन्द्र सिंह तोमर मध्य उपस्थित थिले। पीएम किसान सम्मान निधि योजना रे प्रति वर्ष योग्य चासी परिवार को 6,000 टंका लेखाएं प्रदान करा जाउछे। एहाकु तीनोटी किस्ती रे सीधा सड़क चासी अकाउंट को पठा जाउछे। एहि योजना रे वर्तमान सुधा 1,38,00,000 कोटी टंका सरकार के प्रयासों और अन्नदाता अकाउंट रे जमा होइ सारिछे। कि खाद्यान्न के रिकॉर्ड उत्पादन के कारण कोरोना काल में 80 करोड़ से अधिक लोगों को प्रधानमंत्री गरीब कल्याण अन्न योजना के तहत खाद्यान्न की आपूर्ति सुनिश्चित की गई। भारतीय कृषि उसको भी अब इसी बदलती आवश्यकताओं और बदलती मांग के हिसाब से बदलना ही है और मुझे हमेशा से विश्वास है कि हमारे देश के किसान इन बदलावों को जरूर आत्मसात करेंगे। साथियों, इस महामारी के दौरान भी हमने भारत के किसानों का सामर्थ्य देखा है। रिकॉर्ड उत्पादन के बीच सरकार ने भी प्रयास किया है कि किसानों की परेशानी कम से कम हो। सरकार ने खेती और इससे जुड़े हर सेक्टर को बीज खाद से लेकर अपनी उपज को बाजार तक पहुंचाने के लिए हर संभव प्रयास किए हैं, उपाय किए हैं। यूरिया की सप्लाई निर्बाध रखी, डीएपी जिसके दाम अंतर्राष्ट्रीय बाजार में इस कोरोना के चलते कई गुना बढ़ गए, उसका बोझ भी हमारी सरकार ने किसानों पर पड़ने नहीं दिया। ए बाबत रे अधिक सूचना पाई हम सहित नुआ दिल्ली रो हम रिपोर्टर गगन विश्वाल जोड़ी रहिछन्ते। गगन, चासी को मिलिछे नवम किस्ती टंका, विशेष करे चासी को केते उपकृत हेबे ए किस्ती टंका पाइबा पर आउ केते उपयोगी रहिबो? देखो निश्चित भाव निवेदिता देखिए 9,75,00,000 परिवार चाषी परिवार को ये अर्थ जाइए आम कहीपर पाखापाखि 10 कोटी चाषी परिवार एथरे बेनिफिट हे एवं जो अर्थ जाइए बर्तमान देखिए मौसुमी जो फसल ता बर्तमान आरंभ हो सारी सबू राज्य ओडिशा परिप्रेक्षी देखिए खास कर जो धान मंडी में धान पड़ रही लोक मैंने चाषी मान रही जो मैंने कि ତାଙ୍କ ଋଣ ସୁଝି ପାରୁନାହାନ୍ତି ସେ ସମୟରେ ଯେତେବେଳେ ଆର୍ଥିକ ବେନିଫିଟ୍ ସେମାନଙ୍କୁ ଯାଉଛି ନିଶ୍ଚିତ ଭାବେ ସେମାନେ ସାର କ୍ରୟ କରିବାର ଅଛି, ଲୋକ ବିଲରେ କାମ କରୁଛନ୍ତି ସେମାନଙ୍କୁ ମଜୁରି ଦେବାର ଆବଶ୍ୟକତା ରହୁଛି, ତେଣୁ ସେ ସମୟରେ ଯେତେବେଳେ ଅର୍ଥ ଯାଉଛି ନିଶ୍ଚିତ ଭାବେ ସେମାନଙ୍କ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ୍ କରିବ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ସିଧାସଳଖ ସାର୍ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 9ତମ କିସ୍ତି ଦେଇଛନ୍ତି, ପୂର୍ବରୁ ପାଖାପାଖି 16,000 ଟଙ୍କା ଯାଇଥିଲା ଏବଂ ଇଏ କେତେ ଚାଷୀଙ୍କ ମେରୁଦଣ୍ଡକୁ ଆହୁରି ସଶକ୍ତ କରିବ ବର୍ତ୍ତମାନ ସମୟରେ? ଦେଖନ୍ତୁ, ଚାଷୀମାନେ ଯେତେବେଳେ ବିପନ୍ନ ଅବସ୍ଥାରେ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ସହଯୋଗ କାରଣରୁ ଆଜି 10 କୋଟି ପାଖାପାଖି ଚାଷୀ ଉପକୃତ ହେବେ। ଇଏ ଗୋଟେ ଐତିହାସିକ ପଦକ୍ଷେପ, ନିୟମିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଜନା ଲୋକ ପାଖରେ ପହଞ୍ଚୁଛି ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ସ୍କିମ୍ ଦ୍ୱାରା ଆକୁ ମିଳୁଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାରେ ସମସ୍ତ ଚାଷୀକୁ ପାଇପାରୁନାହାନ୍ତି, କାରଣ ରାଜ୍ୟ ସରକାର ସଠିକ୍ ତାଲିକା ଏପର୍ଯ୍ୟନ୍ତ କେନ୍ଦ୍ରକୁ ଦେଲେ ନାହିଁ। ଅନେକ ଗରିବ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି, ଏଥିରେ ରାଜନୀତି କରିବା ଉଚିତ ନୁହେଁ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଏଇ ମହତ୍ୱାକାଂକ୍ଷୀ ଯୋଜନାର ଲାଭ ଯେମିତି ପ୍ରତ୍ୟେକ ଗରିବ ଚାଷୀକୁ ମିଳୁ, ଏଥିପାଇଁ ତାକୁ କାର୍ଯ୍ୟାନ୍ୱିତ କରୁଥିବା ଯେଉଁ ଏଜେନ୍ସି ତାକୁ ରାଜ୍ୟ ସରକାର ଦେଖିବା କଥା, କାରଣ ତାଙ୍କର ସୂଚୀ ଅନୁସାରେ ଏଇଟା ହେଉଛି। ସାର୍, ଆଉ ଗୋଟେ କଥା, ଯେଉଁ ରାଜ୍ୟରେ ଅନେକ ଚାଷୀ ରହିଛନ୍ତି, ସେମାନେ ତାଙ୍କ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛି, ସେମାନେ ବିକ୍ରି କରିପାରୁନାହାନ୍ତି, ସେ ସମୟରେ ଯେତେବେଳେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଓଡ଼ିଶା ପରିପ୍ରେକ୍ଷୀରେ, ସାର୍ ଇଏ ଗୋଟେ ବଡ଼ ଚାଷୀଙ୍କୁ ସହାୟକ ହେବ ଇଏ ଇଏ ବାସ୍ତବିକ ଓଡ଼ିଶାରେ ଚାଷୀମାନେ ବଡ଼ ହତାଶ ହେଉଛନ୍ତି ଏଥିପାଇଁ ଯେ ସୋସାଇଟି ମାନଙ୍କରେ ବହୁତ ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ଚାଲିଛି। ସୋସାଇଟି ମାନଙ୍କରେ ଫେକ୍ କାର୍ଡ଼ ତିଆରି କରିକି, ଚାଷୀ କାର୍ଡ଼ ତିଆରି କରିକି ଟୋକନ୍ ଦିଆଯାଇଛି ଏବଂ ଲୋକଙ୍କୁ ଚାଷୀ ବିକୁଛି। ଏଥିରେ ସୋସାଇଟିର ସେକ୍ରେଟେରୀମାନେ, ସୋସାଇଟିର ଡିଓ, ଡିଆର୍ସିଏସ୍, ଏଆର୍ସିଏସ୍ ଏମାନେ ସମ୍ପୃକ୍ତ। ଆମେ ଗୋଟେ ଜାଗାରେ ନିଜେ ଧରିଲୁ ଏବଂ ସେ ସେକ୍ରେଟେରୀ ମାନିଲା ଯେ ସେ ଜାଲିଆତି କରିଛି, ତାପରେ ବି ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ, ତାକୁ କେବଳ ସସ୍ପେଣ୍ଡ କରିଦେଇଛନ୍ତି। ପ୍ରଚଣ୍ଡ ଚାପ ସତ୍ତ୍ୱେ ବି ବାରମ୍ବାର ଆମେ ମନିଟରିଂ କରିବା ପାଇଁ ରିଭ୍ୟୁ ମିଟିଂ ଡାକିବା ପରେ ବି ତାକୁ କରାଯାଉନି। ଡିଆର୍ସିଏସ୍, ଏଆର୍ସିଏସ୍ ପ୍ରତ୍ୟେକ ହାତ ରହୁଛି,
ଏବଂ ସେଠି ତାଙ୍କ ମନ ଇଚ୍ଛା ଆଉ ଯିଏ ଚୋରି କରିପାରିବ ତାଙ୍କୁ ପଇସା ଦେଇପାରିବ ସେପରି ଲୋକମାନଙ୍କୁ ଆଣିକି ସ୍ଥାନିତ କରାଯାଉଛି। ମୁଁ ରେଜିଷ୍ଟରଙ୍କୁ ଚିଠି ଲେଖିଛି, ସେକ୍ରେଟେରୀଙ୍କୁ ଚିଠି ଲେଖିଛି, ଫୋନ୍ରେ କଥା ହେଇଛି, କଲେକ୍ଟର DRCS ସମସ୍ତଙ୍କୁ ଚିଠି ଲେଖିଛି, ଫୋନ୍ରେ କଥା ହେଇଛି। ବାରମ୍ବାର କହିବା ସତ୍ତ୍ୱେ ସେମାନେ ଅନୁଚିତ କାମ କରୁଛନ୍ତି, ବେଆଇନ କାମ କରୁଛନ୍ତି। ସାରା କୋଅପରେଟିଭ ଡିପାର୍ଟମେଣ୍ଟଟା ଗୋଟେ ପ୍ରକାରରେ ଭ୍ରଷ୍ଟାଚାରର ପାହାଡ଼ ହେଇକି ଛିଡ଼ା ହେଇଛି। ବିଭିନ୍ନ ଚାଷୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଡାଇରେକ୍ଟ କଥାବାର୍ତ୍ତା ହେଲେ, କିଭଳି ଭାବେ ଚାଷୀମାନେ ସକ୍ସେସ୍ ହେଇଛନ୍ତି ତା କାହାଣୀ ମଧ୍ୟ କହିଲେ। ଗୋଟେ କଥା ପ୍ରଧାନମନ୍ତ୍ରୀ ଆଜି ନୂଆ କଥା କହିଛନ୍ତି, ଚାଷୀମାନଙ୍କୁ ଆହ୍ୱାନ କରିଛନ୍ତି ଯେ ପାମ୍ ଅଏଲ୍ ଚାଷ କରିବା ପାଇଁ, କାହିଁକିନା ଖାଇବା ତେଲର ବହୁତ ଆବଶ୍ୟକତା ରହିଛି। ଭାରତ ଗୋଟେ ବହୁତ ବଡ଼ ଦେଶ, ଏଠି ଖାଇବା ତେଲର ବହୁତ ଆବଶ୍ୟକତା ରହିଛି। ଆମେ କାହାପାଖେ 50%ରୁ ଅଧିକ ତେଲ ଆମଦାନୀ କରୁଛୁ, ତେଣୁ ତାକୁ କିଭଳି ଭାବେ ହ୍ରାସ କରାଯାଇପାରିବ ସେ ବି ନେଇ ସରକାର ମଧ୍ୟ 11,000 କୋଟି ଟଙ୍କାର ନିବେଶ କରିବାକୁ ଯାଉଛନ୍ତି। ଇଏ ଗୋଟେ କେତେ ବଡ଼ ପଦକ୍ଷେପ ବୋଲି ଦେଖନ୍ତୁ, ଏତେ ବଡ଼ ଦେଶ ସ୍ୱାଧୀନତାର 74 ବର୍ଷ ପରେ ଆମେ ତୈଳ କ୍ଷେତ୍ରରେ ଆତ୍ମନିର୍ଭର ହେଇନୁ, ଏଇଟା ଚିନ୍ତାଜନକ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ସମୟୋଚିତ ଆହ୍ୱାନକୁ ପୁରା ଦେଶ ସ୍ୱାଗତ କରୁଛି। ଆମେ ପାମ୍ ଅଏଲ୍ କରିପାରିବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ତୈଳବୀଜ ଚାଷ କରିକି ଖାଇବା ତେଲର ଭାବକୁ ଦୂର କରିପାରିବା। ସୁତରାଂ ଏ ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନକୁ ତାକୁ ଚାଷୀକୂଳ ସମୁଚିତ ଉତ୍ତର ଦେବେ ଏବଂ ପୁରା ଦମରେ ତୈଳବୀଜ ଚାଷ କରିବା। ଆଉ ପାମ୍ ଅଏଲ୍ର ବିଶେଷତା ହେଉଛି ଏଥିରୁ ସର୍ବାଧିକ ତୈଳ ବାହାରିଥାଏ, 40%ରୁ ଅଧିକ ତେଲ ବାହାରିଥାଏ, ତା'ର ବିଜେଟାର ତୈଳ ଧାରଣ କ୍ଷମତା ଅଧିକ। ସିଧାସଳଖ ପ୍ରଧାନମନ୍ତ୍ରୀ ମେସେଜ୍ ଦେଲେ ଯେ ଚାଷୀ ଯେତେବେଳେ ଚାଷ କରୁଛି ବିଭିନ୍ନ ସେକ୍ଟର ଏଥିରେ ଲାଭାନ୍ୱିତ ହେବେ, MSME ଠାରୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରିକି ବିଭିନ୍ନ ସେକ୍ଟର ଏଥିରେ ସିଧାସଳଖ। ହଁ, କ୍ରପ୍ ଡାଇଭର୍ସିଫିକେସନ୍ ଗୋଟେ ବହୁତ ବଡ଼ ଆବଶ୍ୟକତା, ଏବଂ କ୍ରପ୍ ଡାଇଭର୍ସିଫିକେସନ୍ ନହୋଇଥିବା କାରଣରୁ ସବୁଆଡ଼େ ଖାଲି ଧାନ ଚାଷ କରିଦେଲେ ହେବନି। ସେଥିପାଇଁ ଏହାଦ୍ୱାରା ଆମେ ତୈଳବୀଜ କରିବୁ, ଡାଲି ଜାତୀୟ ଖାଦ୍ୟ କରିବୁ, ଅନ୍ୟାନ୍ୟ ବିଭିନ୍ନ ବିଷୟ କରିବୁ, ଗାଈ ପାଇଁ ଫଡ଼ର କରିବୁ, ଏବଂ ଏଥିରୁ ଅନ୍ୟାନ୍ୟ କରରେ ଇଣ୍ଡଷ୍ଟ୍ରି ବି ତିଆରି ହେବ। ଧରନ୍ତୁ ପାମ୍ ଅଏଲ୍ ହେଲା, ତାହେଲେ ତେଲ କାରଖାନାଟେ ହେବ, ତାକୁ ଯେ ଚାଷ କଲେ ନିଯୁକ୍ତିର ସମ୍ଭାବନା ହେବ, ଆତ୍ମନିଯୁକ୍ତି ହେବ, ଗାଁରେ କୁଟୀର ଶିଳ୍ପର ବିକାଶ ହେବ। ସୁତରାଂ ଏଇ ଦୃଷ୍ଟିରୁ ଇଏ ବହୁତ ସମୟୋଚିତ ଆହ୍ୱାନ, ଆକୁ ସ୍ୱୀକାର କରିବାକୁ ପଡ଼ିବ। ସିଧାସଳଖ ମାଧୁରୀ ଆମେ କଥା ହେଉଥିଲେ କିଭଳି ଭାବେ ସେ ନିଜର କଥା ରଖିଲେ, ପ୍ରଧାନମନ୍ତ୍ରୀ ଯେଭଳି ଭାବେ ମଧ୍ୟ ମେସେଜ୍ ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ ପାମ୍ ଅଏଲ୍ କ୍ଷେତ୍ରରେ ଗୋଟେ ବଡ଼ ଆହ୍ୱାନ ହେବ ବୋଲି ମୁଁ ନିଶ୍ଚିତ ଭାବେ କହିବି। ଗୋଟିଏ ପଟେ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଗଲା, ଅନ୍ୟପଟେ ପୁଣି ଚାଷୀଙ୍କୁ ଆହ୍ୱାନ କରାଗଲା ପାମ୍ ଚାଷ କରିବା ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ରିପୋର୍ଟର ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ବିଶେଷ କରି ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଯୋଜନାମାନ ଘୋଷଣା କରାଯାଇଛି ତାହା କେଉଁଠି ନା କେଉଁଠି ଚାଷୀଙ୍କୁ ଢେର ସଶକ୍ତ କରିବ। ଆଗକୁ ଜାରି ରହିବ ଖବର ଅଭିଯାନ, ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ଅବକାରୀ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ସହରର ବିଭିନ୍ନ ଧର୍ମାନୁଷ୍ଠାନ ନିକଟରେ ଖୋଲିଥିବା ମଦ ଦୋକାନକୁ ବିରୋଧ କରିଛନ୍ତି ମୋକିମ। କଟକ ଅବକାରୀ ନିର୍ଦ୍ଦେଶାଳୟ ସାମ୍ନାରେ କଂଗ୍ରେସ କର୍ମୀ ହୋହଲ୍ଲା କରିଛନ୍ତି, ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର କଟକରୁ ଇମ୍ରାନ ଖାନ ଯୋଡ଼ି ରହିଛନ୍ତି। ଇମ୍ରାନ, ଯେଉଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନର ସେଠାକାର ସ୍ଥିତି କିଭଳି ରହିଛି? ବାରବାଟୀ ବିଧାୟକ ମହମ୍ମଦ ମୋକିମ ସେପଟେ ଜିଦ୍ରେ ଅଟଳ ଅଛନ୍ତି ଅବକାରୀ କମିଶନର ଆଶିଷ ସିଂ, ଏବଂ ଯେଉଁ ଦାବିକୁ ନେଇକି ଆଜି ସେ ଏଠି ଧରଣାରେ ବସିଛନ୍ତି, ସେ ତାଙ୍କ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୁଏ ସେପର୍ଯ୍ୟନ୍ତ ଧରଣାରେ ମଧ୍ୟ ବସିବ। ଦୃଶ୍ୟ ବର୍ତ୍ତମାନ ଦେଖେଇବି, ଏବେ ବି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବିଧାୟକ ମହମ୍ମଦ ମୋକିମଙ୍କ ସହିତ କଂଗ୍ରେସ ନେତ୍ରୀ ନେତା କର୍ମୀ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଆଲୋଚନା ଚାଲିଥିଲା ଯେ ଏକ୍ସାଇଜ୍ କମିଶନର ବା ଅବକାରୀ କମିଶନର ନିଜେ ଏଠି ଆସନ୍ତୁ, ଆଲୋଚନା କରନ୍ତୁ, ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ କଟକ ସହରର ଗଡ଼ିକନ୍ଦି ଭିତରେ ଏବଂ ଛକ ଛକରେ ଯେଉଁ ମଦ ଦୋକାନ ଖୋଲାଯାଉଛି, ଖାସ କରିକି ଧାର୍ମିକ ଅନୁଷ୍ଠାନ ପାଖରେ ଯେତିକି ମଦ ଦୋକାନ ଖୋଲାଯାଉଛି ତାକୁ ବନ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ ଯେଉଁ ଦାବି ରହିଛି, ଏବଂ ଏହି ଆନ୍ଦୋଳନ ତାଙ୍କର ତୀବ୍ର ବର୍ତ୍ତମାନ ହେବା ପାଇଁ ଲାଗିଛି। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଚେତାବନୀ ଦିଆଯାଇଛି, ଯଦିଓ କଟକ ସହରରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି, ଯେବେ ସରକାର ତାଙ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି ତାହେଲେ ଏହି ଆନ୍ଦୋଳନ ସମଗ୍ର ରାଜ୍ୟରେ ବ୍ୟାପିବ ବୋଲି ଆଜି ସିଧାସଳଖ ଚେତାବନୀ ଦେଇଛନ୍ତି ବିଧାୟକ ମହମ୍ମଦ ମୋକିମ। ଏବଂ ତା ସହିତ ଆପଣ ଦେଖୁଥିବେ ଏଠି ଅବକାରୀ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀଙ୍କ ସହିତ ଏଠି ପୋଲିସ ଅଧିକାରୀ କର୍ମଚାରୀ ମଧ୍ୟ ସମସ୍ତେ ନିୟୋଜିତ ହୋଇଛନ୍ତି, ଯେହେତୁ କିଛି ସମୟ ପୂର୍ବରୁ ଏଠି ଧସ୍ତାଧସ୍ତିର ସ୍ଥିତି ରହିଥିଲା। କିନ୍ତୁ ଯେପର୍ଯ୍ୟନ୍ତ ଏଠି କମିଶନର ଆସିକି ଆଲୋଚନା ନ କରନ୍ତି, ସେପର୍ଯ୍ୟନ୍ତ ବିଧାୟକ ଏଠି ବସିଥିବେ ଧାରଣାରେ, ଏବଂ ତାଙ୍କ କର୍ମୀ ଏବଂ ନେତ୍ରୀଙ୍କୁ ନେଇକି କର୍ମଚାରୀଙ୍କୁ ନେଇକି ସେମାନେ ମଧ୍ୟ ଏଠି ଧାରଣାରେ ବସିଥିବେ। ଏବଂ ଯେଭଳି ଭାବରେ ଆପଣ ଜାଣିଥିବେ ଯେଉଁ ଦାବି ରହିଛି, ସେ ଦାବିକୁ କାହିଁକି ଏପର୍ଯ୍ୟନ୍ତ ପୂରଣ କରାଯାଉନି ବୋଲି ତାକୁ ନେଇକି ମଧ୍ୟ କଂଗ୍ରେସ ପକ୍ଷରୁ ଏଠି ପ୍ରଶ୍ନ ମଧ୍ୟ କରାଯାଇଛି। ଏବଂ ଆଉ ଥରେ ଆପଣ ଯଦିଓ ଦେଖିପାରୁଥିବେ ଏଠି ମାଧୁରୀ ସିଧାସଳଖ ଦୃଶ୍ୟ, ଯେ ଯେଉଁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ପାଖାପାଖି ଅଧିକ 100ରୁ ପାଖାପାଖି ଉର୍ଦ୍ଧ୍ୱ ହୋଇଯିବେ କର୍ମୀ ଏଠି ନିୟୋଜିତ ଥିଲେ। ଏବଂ ତା ସହିତ ଆପଣ ଯଦିଓ ଦେଖିବେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଠି ଧାରଣାରେ ମଧ୍ୟ ବସିଥିବେ ଏବଂ ଆନ୍ଦୋଳନକୁ ମଧ୍ୟ ଆହୁରି ଆଗକୁ
ଆଧୁନିକ ଯିବ ଏବଂ ଯେହେତୁ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ କଟକ ସହରର ବିଭିନ୍ନ ଛକରେ ନୂଆ ନୂଆ ମଦ ଦୋକାନ ମଧ୍ୟ ଖୋଲିଥିଲା ଏବଂ ତାକୁ ମଧ୍ୟ ସ୍ଥାୟୀବାସୀ ବା ସାହିବାସୀମାନେ ମଧ୍ୟ ତାକୁ ବିରୋଧ କରିଥିଲେ କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ କଂଗ୍ରେସ ତା'ର ଅଙ୍ଗ ବର୍ତ୍ତମାନ ଧରିଛି ଏବଂ କଟକ ସହରର ଏହି ଏହି ଆନ୍ଦୋଳନକୁ ବର୍ତ୍ତମାନ ଜୋର ଦିଆଯାଉଛି ଏବଂ ଯାହାର ସିଧାସଳଖ ତାଜା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଆମେ ସିଧାସଳଖ ଯିବା ପ୍ରତିକ୍ରିୟା ନେବା ବିଧାୟକ ମହମ୍ମଦ ମୁକିମଙ୍କର ଏବଂ ଯେପରି ଭାବରେ ସେ ଏହି ଆନ୍ଦୋଳନକୁ ଏଠି ରଖିଛନ୍ତି ତାଙ୍କର କର୍ମୀମାନଙ୍କୁ ସେ ନିକଟ ବସିଛନ୍ତି ଏବଂ ତାଙ୍କ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୁଏ ସେ ପର୍ଯ୍ୟନ୍ତ ସେହି ଧାରଣାରେ ମଧ୍ୟ ବସିଥିବେ ଏବଂ ସିଧାସଳଖ ଯିବା ପୁଣି ଥରେ ଆମେ ଆଲୋଚନା କରିବା ଯେହେତୁ ପାଖାପାଖି 3 ଘଣ୍ଟା ହେଇଗଲାଣି ଏଠି ଧାରଣାରେ ବସିଛନ୍ତି ବିଧାୟକ ଆପଣ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ ହେଇଗଲାଣି ଏପର୍ଯ୍ୟନ୍ତ କମିଶନ ଆସୁନାହାନ୍ତି କ'ଣ ଜିଦ୍ରେ କମିଶନ ରହୁଛନ୍ତି ନା ସରକାରକୁ ସେ ଅଧିକ ବର୍ତ୍ତମାନ ଆସିଛନ୍ତି ଆମ ଲୋକମାନେ ଯାଇଛନ୍ତି ସଭାପତି ଯାଇଛନ୍ତି କଟକ ନଗରର ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ କମିଶନ ତଳକୁ ଓହ୍ଲାଇଛନ୍ତି ତାଙ୍କ ଜିଦ୍ଟା ସେ ଭାଙ୍ଗିଛନ୍ତି ବର୍ତ୍ତମାନ ଏବଂ ପୋଲିସ ପ୍ରଶାସନର ଚାପରେ ସିଏ ବର୍ତ୍ତମାନ ଓହ୍ଲାଇଛନ୍ତି ଏବଂ ଆମଠୁ ମେମୋରାଣ୍ଡମ୍ ନେବା ପାଇଁ ଆମ ଲୋକମାନେ ଯାଇଛନ୍ତି ତ ଆମେ ଖାଲି ଜଣାଇବାକୁ ଚାହୁଁ ଯେ ସରକାରୀ ଅଫିସର ଯେତେବେଳେ ଶପଥ ନିଅନ୍ତି ତାଙ୍କ ସରକାର ଚାକିରି ପାଇଁ ତାଙ୍କର ଗୋଟେ ମୁଖ୍ୟ ଥାଏ କି ଲୋକଙ୍କ ଜନସାଧାରଣଙ୍କ ସେବା ନିର୍ବଚ୍ଛିନ୍ନ ଭାବରେ କରିବା ପାଇଁ ତେଣୁ ଭାବନ୍ତୁନି ଯେ ଏଠି କେବଳ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିବ ବୋଲି ଏଠି ବିରୋଧୀ ଦଳରେ କଂଗ୍ରେସ ଅଛି ବିଜେପି ଅଛି ଏପରି ଯେଉଁ ସରକାର ଯେଉଁ କର୍ମଚାରୀ କେବଳ ସରକାରର ବଡ଼ ପଣ୍ଡାକୁ ତାଙ୍କରି ନିର୍ଦ୍ଦେଶରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତି ସେ ହଇରାଣରେ ପଡ଼ିବେ ଆମେ ଚେତାବନୀ ଦେଉଛୁ ଆଜି ଯେ ଇଏ ଏକ ଆରମ୍ଭ ହେଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ ଆଗାମୀ ଦିନରେ କଟକ ଯାହା ଚିନ୍ତା କରେ ସା ଓଡ଼ିଶାକୁ ବ୍ୟାପେ ମଦ ବିରୁଦ୍ଧରେ ସରକାରଙ୍କର ଯେଉଁ ନିୟମ ଅଛି ନୀତି ଅଛି ତାକୁ ବିରୋଧ କରି କଂଗ୍ରେସ ରାଜରାସ୍ତା ଗୋଲେଇବ ସବୁ ମଦ ଦୋକାନ ବନ୍ଦ କରାଯିବ ଲୋକଙ୍କୁ ଯୁବକଙ୍କୁ ପଥରଭ୍ରଷ୍ଟ ହେବା ପାଇଁ ଦିଆଯିବ ନାହିଁ ଏ ଯେଉଁ ବଡ଼ ପଣ୍ଡାମାନେ ଏଠି ବସିଛନ୍ତି କୋଟି କୋଟି ଟଙ୍କା ଆଦାୟ କରି ମଦ ମାଫିଆଙ୍କ ସାଙ୍ଗେ ଯେଉଁ ଲେକ୍ସେସ୍ ତାଙ୍କର ଅଛି ତାକୁ ଭଙ୍ଗାଯିବ ଏବଂ କଂଗ୍ରେସର ଯୁବକମାନେ ହିଁ ୟାକୁ କରିବେ ଏବଂ ଜୋରଦାର କରିବେ ତେଣୁ କମିଶନରଙ୍କ ବୁଝିବା ଉଚିତ ଯେ ସରକାରୀ ଚାକିରି କରିଛନ୍ତି ସାଇକେଲଟା ବୁଲିବ ଆଜି ବିଜୁ ଜନତା ଦଳ ଶାସନରେ ଅଛନ୍ତି କାଲି ବିଜେପି ଆସିବ ପରଦିନ କଂଗ୍ରେସ ଆସିବ କି କାଲି ଆଉ କ'ଣ ଦଳ ଆସିବ ତେଣୁ ତାଙ୍କୁ ସେ କାର୍ଯ୍ୟକ୍ରମରେ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ କରୁଛି ଦାବିପତ୍ର ଦିଆଯାଉଥିଲା ଏବଂ ଯାହାକୁ ନେଇକି ଆଜି କଂଗ୍ରେସ ଏକ ପ୍ରତିନିଧି ଦଳ ମଧ୍ୟ ସେମାନେ ଯାଇଥିଲେ ଦାବିପତ୍ର ନେତା ଦେବା ପାଇଁ ଯାଇଥିଲେ ଏକ୍ସାଇଜ୍ କମିଶନରକୁ ଏବଂ ଦାବିପତ୍ର ଦେଇକି ବର୍ତ୍ତମାନ ସେମାନେ ଆସିଛନ୍ତି ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କିନ୍ତୁ ମାଧୁରୀ ଆପଣ ଏଠି ଯେଉଁ ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣ ଶୁଣିପାରୁଥିବେ ଯେହେତୁ ବିଧାୟକଙ୍କର ସିଧାସଳଖ ଚେତାବନୀ ରହିଛି କଟକ ସହରରୁ ଏହି ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହୋଇଛି ମଦ ବିରୋଧୀ ଆନ୍ଦୋଳନ ଏବଂ ଏହା ସମଗ୍ର ରାଜ୍ୟରେ ମଧ୍ୟ ବ୍ୟାପିବ ଯାହାକୁ କଂଗ୍ରେସ ତୀବ୍ର କରିବ ଏବଂ ଯେହେତୁ ଆପଣ ଦେଖିଥିବେ ଯେଉଁ ଅଭିଯୋଗ ଆହୁରି ଗୋଟେ ଆଣିଛନ୍ତି ଯେ କୋଟି କୋଟି ଟଙ୍କାର ଯେତେବେଳେ ରାଜସ୍ୱ ସରକାରଙ୍କୁ ଆଦାୟ କରିକି ବଡ଼ ବଡ଼ ଅଧିକାରୀମାନେ ଦେଉଛନ୍ତି ଯାହାକି କେବଳ ମଦ ଦ୍ୱାରା ଏବଂ ଯାହାକି ସମାଜକୁ ବର୍ତ୍ତମାନ ନଷ୍ଟ କରେ ପୁରାପୁରି ଭାବରେ ଯାହାକୁ ପୁରାପୁରି ଭାବରେ କଂଗ୍ରେସ ବିରୋଧ କରୁଛି ତୀବ୍ର ବିରୋଧ ମଧ୍ୟ କରୁଛି ଏବଂ ଯେହେତୁ ପ୍ରତିନିଧି ଦଳ ମଧ୍ୟ ଯାଇଥିଲେ ସେମାନେ ଆଲୋଚନା କରିଥିଲେ ଆମେ ସେ ପ୍ରତିନିଧି ଦଳ ଯିଏ ରଚିତ ତାଙ୍କଠୁ ମଧ୍ୟ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଅସ୍ତ ଅଛନ୍ତି କଟକ ନଗର ବା କଟକ ନଗର କଂଗ୍ରେସର ସଭାନେତ୍ରୀ ଅଛନ୍ତି ଗିରିବାଡ଼ା ବେହେରା ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ ଆପଣ ଯାଇଥିଲେ ଆଲୋଚନା କଲେ କ'ଣ ଆଲୋଚନା ଫଳାଫଳ ବାହାରିଲା ବର୍ତ୍ତମାନ ଏକ୍ସାଇଜ୍ କମିଶନରକୁ ଆମେ ଦେଖା କଲୁ ଏବଂ ତାଙ୍କର ଅଭଦ୍ରାମୀ ଉପରେ ମଧ୍ୟ ଆମେ କହିଲୁ ଯେ ନିର୍ବାଚିତ ପ୍ରତିନିଧି କଟକ ସହରରେ ଆସିଛନ୍ତି ଆପଣ କାହିଁ ଦେଖା କଲେନି ସେ ଏମିତି ଖୋଲମଖୋଲା କହିଦେଲେ ମୁଁ ଜାଣିନି ଆପଣମାନେ କାହିଁ ଆସିଲେନି ବୋଲି ଯାଉ ଆମେ ତାଙ୍କୁ ଦେଲୁ କେଉଁ କେଉଁ ଜାଗାରେ ହେଇଛି ତାର ମଧ୍ୟ ସୂଚନା ଦେଲୁ ସମସ୍ତ ଲିଖିତ ବିବରଣୀ ଦେଲୁ ଅଲ୍ଟିମେଟମ୍ ଦେଲୁ ଯଦି 7 ଦିନ ଭିତରେ ସେ ଆକ୍ସନ୍ ନିଅନ୍ତି ସେହି ସବୁ ଜାଗାମାନଙ୍କରୁ ମଦ ଦୋକାନ ଉଚ୍ଛେଦ ନ କରନ୍ତି ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେବୁ ବୋଲି କମିଶନରକୁ ଆମେ ଚେତେଇ ଦେଲୁ ଆପଣ ପୁରାପୁରି ଭାବରେ ଚେତାବନୀ ଶୁଣିଥିଲେ କଟକ ନଗର ମହିଳା ବା କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳ ବେହେରା ଯାହାକି ସେ ସିଧାସଳଖ ଚେତାବନୀ ମଧ୍ୟ ଦେଲେ ସେ ଅବକାରୀ କମିଶନ ସହିତ ଆଲୋଚନା ବର୍ତ୍ତମାନ କରୁଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ମଦ ଦୋକାନ କରାଯାଇଛି ଖାସ କରିକି ଯେଉଁ ଧାର୍ମିକ ଅନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଇଛି ତାକୁ ଯେତେବେଳେ ପ୍ରତ୍ୟାହାର ଗଣ କରାଯାଏ ତାହେଲେ ଆଗାମୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ରାଜ୍ୟରେ ବୋଲି ଯାହାକି କଂଗ୍ରେସ ସିଧାସଳଖ ଚେତାବନୀ ଦେଇଛି ଏବଂ ଯେଉଁ କଥା ଆପଣ ଦେଖୁଥିବେ ଏଠି ଯେଉଁ ମଦ ବିରୋଧୀ ଆନ୍ଦୋଳନ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଆରମ୍ଭ କରାଯାଇଛି ଏବଂ ସବୁ ବିରୋଧୀମାନେ ମଧ୍ୟ ସହଯୋଗ କରିବାର ନିହାତି ଭାବରେ ଏଇଟା ଗୋଟେ ଗୋଟେ ଆବଶ୍ୟକତା ରହିଛି ବୋଲି ଯାହାକି ବିଧାୟକ କହୁଥିଲେ ଏବଂ ତା ସହିତ ଯେଉଁ ସରକାରଙ୍କର ଯେଉଁ ମଦ ନୀତି ଯେଉଁ ରହିଛି ତାକୁ
पूरापूरी भाव में कांग्रेस विरोध करी जहाँकि आज से दावीपत्र कमिश्नर को आलोचना कर कमिश्नर कहते प्रतिश्रुति जदिव से प्रतिश्रुति को पूरण न करती आगामी समय कांग्रेस पक्ष आंदोलन को पुणी थे जोरदार करीधासख कांग्रेस पक्ष चेतावनी दी जाए आंदोलन चेतावनी दि जाए बहुत बहुत धन्यवाद जनइबे कटकग्राम रिपोर्टर इमरान अहमद सहित जोड़ रही तो आपुले जो खबर रही कटक अबकारी निर्देशालय कार्यालय आगे धारण में बसी कटक बारवाटी विधायक महम्मद मुकिम एवं वर्तमान सीपी सहित आलोचना सरी आलोचना पर प्रतिश्रुति कि प्रतिश्रुति पूरण ना पर्यंत नगक आंदोलन को जोरदार करेस पक्ष चेतावनी दी आगक रही किसी गुरुत्वपूर्ण खबर नजर पकड़ा कि समय ब्रेक परे स्वागत कटकु एक कोटी रु अधिक टंकार ब्राउन सुगार जबत धलाजहर कारबार करुवा छह जन को गिरफ्त कर लालबाग थाना पुलिस कटकु एक के जी 168 ग्राम ब्राउन सुगार जबत हो जार आनुमानिक मूल्य प्राय एक कोटी रु अधिक टंका हेबो एने प्रेसमिट्रे सूचना देखते पुलिस कमिश्नर सौमेन्द्र प्रेदशी गिरफ्त मध्य चारिज जगत सिंहपुर जड़े पुरी और जड़े कटक रही गत पांच मस 4 केजी 280 ग्राम ब्राउन सुगार जबत होता कहते पुलिस कमिश्नर से सिल्वर सिटी दे धड़ाजहर पुरी और जगत सिंहपुर चलाण होबे ट्विन सिटी को ड्रग्स मुक्त एवं पूर्व वर्ष तुलन में अभियान को अधिक जोरदार करते सीपी गत काली अपराह्न कटक अर्बन पुलिस गोटे टीम लालबाग थाना विश्वस्त सूत्र खबर पाई चढ़ऊ करते चढ़ऊ कर छह जन लोक गिरफ्त करते जो छह जन लोक गिरफ्त करते गोटे के जी 169 ग्राम ब्राउन सुगार जबत होता कटक पुलिस जो काम को आमर एसीपी स्पेशल स्क्वाड अजय दास का प्रत्यक्ष तत्वावधान रे करा जाई थिला एवं आमे छह जन व्यक्ति को एथिरे गिरफ्त करितु एई छह जन व्यक्ति क्यारेक्टर एंटीसीडेंट वेरीफाई कला परे जणा पडितिला से माने अन्यान्य केस रे भी लिप्त अछंती ता भितर दुई जन एमती थिले जहाँ ना अतीतर भी ब्राउन सुगर संबंधियों सीजर संबंधियों केस रही ओडिशा रे कोनसे कामधंदा न पाई रोजगार पाई 4 वर्ष पूर्वे बाहरिन जाइथिले गंजाम जिला खलिकोट रे सेभांचल राउत दुर्घटना जो गत 18 तारीख रु से कोमा रे थिले ताको चिकित्सा पाई सेठाकर ओडिया समाज रो मुख्य अरुण प्रहराज सेभांचल को सहयोग करथिले हॉस्पिटल चिकित्सा पाई भर्ती करथिले सेवांचल को परिवार सह जोगाजोग रही थे तेज चिकित्साधीन अवस्था मृत्यु होता एभली दुखद खबर शुणा पर सेवांचल गाँवें शोकर छाय खेली जाए सेवांचल शेष दर्शन पर गाँव में मर शरीर को आने पर लोके और ग्रामवासी सरकार को अनुरोध कर सीमांचल बाहर देश जामर ओडिशा काम ना से बाहर देश जाते सेठे बाहर देश रे 4 वर्ष धरिकी काम करथले आउ केवण घटन रे से की पड़िले कौन हेले हमें किसी देखिया को पाउन जानिया को पाउन जो लोग आम को देखले से लोग आम को बहुत किसी साहय कले आम जगू आम देखिलु आउ एबे तो पुआ सरी गला संसार आपण माने दया करिकिरी आमर पुआ को आम गाँ को किंतु आसीबो सेटा आपण दया पूर्वक करिवे आउ परिवार भासी होले कौन सहाय्य मिलिबो जो पुआ तो बाहर देश जाइथिले से बाहर देश रे काम रु आसिला रु पड़ीले पड़ीला भितर ब्रेन फाटी जाइला फाटी जाए मेडिकल को कंपानी पठेगला मेडिकल से किसी बुझा ना कंपानी किसी ना से मेडिकल आज की 20 दिन है कल रात मरीगले सरकार बुझी मड़टा को ये आने
ସାହାଯ୍ୟ କରନ୍ତୁ। ସୀମାଞ୍ଚଳ ଦତ୍ତ ଯିଏ ମୋର ବନ୍ଧୁ ସେ ବାରିନ ଦେଶକୁ ଯାଇଥିଲେ ରୋଜଗାର କରିବା ପାଇଁ, କିନ୍ତୁ ସେଇଟା 2-3 ବର୍ଷ ରହିଲା ପରେ ସେଇ କମ୍ପାନୀ ଭିତରେ ତା'ର ଦେହ ବହୁତ ସିରିୟସ୍ ହେଲା। ସିରିୟସ୍ ହେଲା ଅବସ୍ଥାରେ ପୁଣି ଏଇଟା କୁମାଉଁ ଗଲା। କୁମାଉଁ ଗଲା ପରେ ତା'ର 17-18 ଦିନ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ କାଲି ଶୁଣାଯାଉଛି ଗତକାଲି ଯେ ବର୍ତ୍ତମାନ ତା'ର ମୃତ୍ୟୁ ହୋଇଯାଇଛି। ସବିଶେଷ ବୁଲେଟିନ୍ କହିଛି, ରଖୁଛି, ନମସ୍କାର।